ଏଇଟା ଗୋଟେ ଜୁଆଣି ଗଛଟା। ମୁଁ ଆକୁ ଦେଖନ୍ତୁ, ଏ କେତେ ଛୋଟ ଜରି। ଏଇଟା ଗୋଟେ ଚାହାପତି ଜରିରେ ମୁଁ ଲଗେଇଥିଲି, ଏ ଗଛଟା ହେଇଥିଲା। ତ ଧୀରେ ଧୀରେ ଏ ଗଛଟା ଶୁଖିବାକୁ ଲାଗିଲାଣି। ତ ଏ ଜୁଆଣି ଗଛକୁ ମାଟି ହେଉନି ବୋଲିକିରି ଏ ଗଛଟା ଧୀରେ ଧୀରେ ଶୁଖିବାକୁ ଲାଗିଲାଣି। ତ ସେଥିପାଇଁ ଆକୁ ପଟ୍ଟା ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, କେତେ ଛୋଟ ଜାଗାଟାରେ କେତେ ସୁନ୍ଦର ଗଛଟା ହେଇଛି। ତ ମୋତେ ଏଇଟାକୁ ଚିରିକିରି ସେ ଗଛକୁ ଲଗେଇବାକୁ ପଡ଼ିବ। ଏଇଟା ସମ୍ପୂର୍ଣ୍ଣ ମୋତେ ଚିରିବାକୁ ପଡ଼ିବ। ଦେଖନ୍ତୁ, ଅଳ୍ପ ମାଟିରେ ମୁଁ ଲଗେଇଥିଲି ଏ ଜୁଆଣି। ତ ଏଇ ପତ୍ରଟା ଯଦି ଆପଣଙ୍କର ଗୋଟେ ସାଇଡ଼୍ ମୁଣ୍ଡ ବିନ୍ଧା ହେଉଛି ବା ଥଣ୍ଡା ହେଉଛି, ମୁଣ୍ଡର ବିନ୍ଧା ହେଉଛି, କୌଣସି ପ୍ରୋବ୍ଲେମ୍ ହେଉଛି, ଏ ପତ୍ରକୁ ଆପଣ ଛିଣ୍ଡେଇକି ନେଇକିରି ତାର ସ୍ମେଲ୍ ନେଲେ, ନାଇଁ ତାକୁ ଚା ପରିକା କରିକିରି ପିଇଲେ ଅଦା ପକେଇକିରି, ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା ଭଲ ହେଇଯିବ। ଆଉ ଥଣ୍ଡା ଜ୍ୱର ପାଇଁକି ତ ବହୁତ ଭଲ କାମ ଦିଏ। ଦେଖନ୍ତୁ, ଏଇ ଗଛଟି ଚା 20 ଟଙ୍କିଆ ଚା ପତିର ଜରିରେ ମୁଁ ପକେଇଥିଲି, ତ ଏ ଗଛଟା ବାହାରିଗଲା। ତ ମୁଁ ଆକୁ ଆଉ ପୂର୍ବରୁ ଗୋଟେ ସୋୟାବିନ୍ ଜରିରେ ଗୋଟେ ଅଲଗା ଗୋଟେ ଗଛ ଥିଲା। ତ ସେ ସୋୟାବିନ୍ ଜରିରୁ ସେ ଗଛଟା ମରିଯାଇଥିଲା। ତ ମୁଁ ଏଇଥିରେ, ଏଥିରେ ବେଶୀ ମାଟି ନାହିଁ, ବାସ୍ ଅଧିକାଂଶ ବାଲି ଅଛି। କିନ୍ତୁ ହେଲେ ବି ଏ ଗଛ ବାଲିରେ ମଧ୍ୟ ବହୁତ ଭଲ ବଢ଼େ ଆଉ ବଞ୍ଚେ। ଏ ଗଛଟା ଏଥିରେ ଲଗେଇ ଦେଲା ପରେ ମୁଁ ମୂଳରେ ବାଲି କିଛି ଦେଇଦେବି। ଦେଖନ୍ତୁ, ଅଧିକାଂଶ ମାଟି ନାହିଁ, କିନ୍ତୁ ବାଲିଆରେ ବି ବଞ୍ଚିବ ଏ ଗଛ। କିଛି ମାଟି ମୁଁ ମିଶେଇକିରି ଏଥିରେ ଦେଇଛି ଏ ଗଛରେ। ଏ ଗଛଟା ବହୁତ ଉପକାରୀ ଗଛଟେ। ବର୍ତ୍ତମାନ ସମୟରେ ଯେଉଁ ଅଧିକାଂଶ ଲୋକଙ୍କର ଗୋଟେ ସାଇଡ୍ ମୁଣ୍ଡ ବିନ୍ଧୁଛି, ଯାହାକୁ ଆମେ ମାଇଗ୍ରେନ୍ କହୁଛେ କିମ୍ବା ଅଧକପାଳି ବୋଲି ମଧ୍ୟ କହୁଛେ, ସେଇ ରୋଗ ପାଇଁ ଏ ଗଛଟି ବିଶେଷ ଭାବରେ ଉପଯୋଗୀ। ଆର ଗୋଟିଏ ପତ୍ରକୁ ଆପଣ ଛିଣ୍ଡେଇ ନେଇ ମକଚିକିରି ଆର ସ୍ମେଲଟା ଶୁଙ୍ଘି ନେଲେ ମଧ୍ୟ ଦେଖିବେ ଆପଣଙ୍କର ମୁଣ୍ଡ କେତେ ଆରାମ ଲାଗିବ। ଆଉ ଯଦି ଆପଣଙ୍କୁ ଫ୍ରେଶ୍ ଲାଗୁନି, ଡିପ୍ରେସ୍ ଲାଗୁଛି, ତେବେ ମଧ୍ୟ ଆପଣ ଏ ଗଛର ପତ୍ରକୁ ସ୍ମେଲ ନେଲେ ଆପଣଙ୍କୁ ବହୁତ ଆରାମ ଲାଗିବ। ବିଶେଷ କରି ଦେଖିବାକୁ ଗଲେ ଏଇଟା ଗୋଟେ ଔଷଧୀୟ ଗଛ। ଆଉ ଏଇ ଗଛର ପତ୍ରକୁ ଆପଣ ଚାହା କରି ପିଇଲେ ମଧ୍ୟ ଆହୁରି ଭଲ। ଶରୀରରୁ ବହୁତ କିଛି ରୋଗ ଜୀବାଣୁ ବାହାରିଯିବ ଏବଂ ବଡି ଡିଟକ୍ସ ହେଇଯିବ। ଏପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।